ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କୁ କିଏ ନ ଜାଣେ? ବିଂଶ ଶତାବ୍ଦୀର ସେ ଜଣେ ମହାନ ସନ୍ଥ। ତାଙ୍କର ପ୍ରେରଣା ଓ ଆଶୀର୍ବାଦରେ ପ୍ରତିଷ୍ଠିତ ଦିବ୍ୟ ଜୀବନ ସଂଘ ଅସଂଖ୍ୟ ଲୋକଙ୍କୁ ପବିତ୍ର ଦିବ୍ୟ ଜୀବନ ପଥରେ ମାର୍ଗଦର୍ଶନ କରାଇଛି। ଋଷିକେଶରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଦିବ୍ୟ ଜୀବନ ସଂଘ ଓ ଦେଶ ବିଦେଶରେ ଗଢ଼ି ଉଠିଥିବା ଏହାର ଶହ ଶହ ଶାଖା ଆଜି ମଧ୍ୟ ତାଙ୍କର ସେହି ପ୍ରେମ, କରୁଣା, ଦୟା ଓ ସେବାର ମନ୍ତ୍ର ବିତରଣ କରିଚାଲିଛି। ସଦ୍ଗୁରୁ ଶିରିଡ଼ି ସାଇବାବାଙ୍କର ମହାନତା ସମ୍ପର୍କରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ଉକ୍ତି ଲାଇଫ୍ ଅଫ୍ ସାଇବାବା ପୁସ୍ତକରେ ପ୍ରକାଶିତ ହୋଇଛି। 1955 ମସିହାରେ ସ୍ୱାମୀଜୀ ସାଇବାବାଙ୍କ ସମ୍ପର୍କରେ ଯାହା କହିଥିଲେ, ତାହା ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ସ୍ୱାମୀ ଶିବାନନ୍ଦ ଲିଖିତ ଆକାରରେ ତାଙ୍କର ଏହି ବକ୍ତବ୍ୟ ପ୍ରଦାନ କରିଥିଲେ, ଯାହା ନରସିଂହ ସ୍ୱାମୀଜୀଙ୍କ ଦ୍ୱାରା ରଚିତ ଲାଇଫ୍ ଅଫ୍ ସାଇବାବା ପୁସ୍ତକରେ ପ୍ରକାଶିତ ହୋଇଛି। ସ୍ୱାମୀଜୀ ତାଙ୍କର ଆଲେଖ୍ୟରେ ପ୍ରଥମେ ଶ୍ରୀ ସାଇବାବାଙ୍କୁ ଏପରି ସମ୍ବୋଧନ କରିଛନ୍ତି। ସେ ଲେଖିଛନ୍ତି, "ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।" ତାପରେ ସେ ଲେଖିଛନ୍ତି, "ଶିରିଡ଼ିର ସେହି ମହାନ ସନ୍ଥଙ୍କ ମଧ୍ୟରେ ଦେବତ୍ୱର ଆଲୋକ ସମ୍ପୂର୍ଣ୍ଣ ଭାବେ ଭରି ରହିଛି। ତାଙ୍କର ଆଭା ତାଙ୍କର ଚତୁର୍ଦିଗରେ ବିଚ୍ଛୁରିତ ହୋଇପଡ଼ୁଛି। ଏହି ମହାପୁରୁଷଙ୍କ ସମ୍ପର୍କରେ କିଛି ଲେଖିବାର ସୌଭାଗ୍ୟ ମୋତେ ମିଳିଥିବାରୁ ମୁଁ କେବଳ ଆନନ୍ଦିତ ନୁହେଁ, ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମଣୁଛି।" ଏହା କହି ଏହାପରେ ସ୍ୱାମୀଜୀ ଲେଖିଛନ୍ତି, "ନିଜର ଦିବ୍ୟାଲୋକରେ ସେ ପବିତ୍ର ଭାରତ ଭୂମିକୁ ଆଲୋକିତ କରିବା ସହ ଦୈବୀ ଗୁଣ ନେଇ ଜୀବନ ବିତାଇଛନ୍ତି। ମାନବ ଜାତିର କଲ୍ୟାଣ ନିମନ୍ତେ ସେ ଏହି ଧରାରେ ଶ୍ରଦ୍ଧା ଏବଂ ଦୟାର ଧାରା ପ୍ରବାହିତ କରିଯାଇଛନ୍ତି। ଏହି ମହାନ ସନ୍ଥଙ୍କ ସମ୍ପର୍କରେ ଭାବିବା ଓ କହିବା ଏବଂ ତାଙ୍କର ମହାନତା ସମ୍ପର୍କରେ ଲେଖିବା ଓ ତାଙ୍କର ସାତ୍ତ୍ୱିକ ଜୀବନଧାରାକୁ ସ୍ମରଣ କରିବା ଦ୍ୱାରା ସମଗ୍ର ଜୀବନ ପବିତ୍ର ହୋଇଉଠେ। ନିବିଷ୍ଟ ଭାବେ ତାଙ୍କୁ ସ୍ମରଣ କଲେ ତାଙ୍କର ଆଶୀର୍ବାଦ ମିଳିବା ସହଜ ହୋଇଯାଏ। ଏହାକୁ ଶ୍ରବଣ, ମନନ ଏବଂ ନିଦିଧ୍ୟାସନ ସହିତ ତୁଳନା କରାଯାଇପାରେ। ତାଙ୍କର ନାମ ସ୍ମରଣ ଦ୍ୱାରା ମନରେ ଦିବ୍ୟ ଦେବତ୍ୱ ଭାବର ଉଦ୍ରେକ ହେବା ସହିତ ମନରେ ଆନନ୍ଦର ହିଲ୍ଲୋଳ ସୃଷ୍ଟି ହୁଏ। ମନଟା ଆଧ୍ୟାତ୍ମିକ ଭାବରେ ସମ୍ପୂର୍ଣ୍ଣ ଭାବେ ଭିଜିଯାଏ। ସତରେ ଏହି ମହାନ ସନ୍ଥ ଶିରିଡ଼ି ସାଇନାଥଙ୍କର ଲୀଳା ସମ୍ପର୍କରେ ବର୍ଣ୍ଣନା କରିବା ଏବଂ ଶ୍ରବଣ କରିବା ଏକ ପରମ ସୌଭାଗ୍ୟ ବ୍ୟତୀତ ଆଉ କିଛି ନୁହେଁ। ତାଙ୍କ ଲୀଳାକୁ ସବୁଦିନ ଶୁଣିବା ଏବଂ ପାଠ କରିବା ଦ୍ୱାରା ଦେବତାଙ୍କର ସାକ୍ଷାତ ଦର୍ଶନ ମିଳିଥାଏ। ଏହାଦ୍ୱାରା ଆତ୍ମଶୁଦ୍ଧି ନିମନ୍ତେ ହେଉଥିବା ସାଧନାର ଫଳ ମିଳିବା ସହ ଈଶ୍ୱର ଉପଲବ୍ଧି ଓ ଆଧ୍ୟାତ୍ମିକ ଚେତନାର ଉଦ୍ରେକ ହୋଇଥାଏ।" ସ୍ୱାମୀଜୀ ପୁଣି କହିଛନ୍ତି, "ବିଗତ ଶତାବ୍ଦୀର ଶେଷ ଭାଗ ଏବଂ ଚଳିତ ଶତାବ୍ଦୀ ଶିରିଡ଼ିର ସମର୍ଥ ସଦ୍ଗୁରୁ ସାଇନାଥଙ୍କର ଦିବ୍ୟାଲୋକରେ ଆଲୋକିତ ହେବାର ସୌଭାଗ୍ୟ ଅର୍ଜନ କରିପାରିଛି। ଭୂଗୋଳ ବହିରେ ସ୍ଥାନ ପାଇନଥିବା ଛୋଟିଆ ଗାଁ ଶିରିଡ଼ି ଆଜି ଏହି ସାଇନାଥଙ୍କ ଯୋଗୁଁ ସମଗ୍ର ବିଶ୍ୱରେ ଏକ ଆଧ୍ୟାତ୍ମିକ ତୀର୍ଥସ୍ଥଳର ମାନ୍ୟତା ଲାଭ କରିପାରିଛି। ବାବାଙ୍କର ତ୍ୟାଗ ଏବଂ ସେବାର ବାଣୀ ଆଜି ସମସ୍ତଙ୍କ ନିମନ୍ତେ ମହାନ ମନ୍ତ୍ର ହୋଇପାରିଛି। ବାବାଙ୍କର ଆସ୍ଥାନ ହୋଇଥିବାରୁ ଶିରିଡ଼ି ପାବନ ତୀର୍ଥକ୍ଷେତ୍ରର ସମ୍ମାନ ଲାଭ କରିଛି। ଆଜି ସେହି ମହାନ ସନ୍ଥଙ୍କର ଆଧ୍ୟାତ୍ମିକ ଜୀବନଧାରା ଭାରତବର୍ଷର ସୀମା ଟପି ସମଗ୍ର ପୃଥିବୀରେ ବ୍ୟାପି ଚାଲିଛି। ତାଙ୍କର ଦିବ୍ୟ ଜୀବନଧାରା ଦ୍ୱାରା ଶିରିଡ଼ିର ଦ୍ୱାରିକାମାଇ ଏବଂ ସମାଧି ମନ୍ଦିରରେ ଏକ ଶକ୍ତିଶାଳୀ ଆଧ୍ୟାତ୍ମିକ କେନ୍ଦ୍ର ପ୍ରତିଷ୍ଠିତ ହୋଇପାରିଛି। ଲୋକମାନଙ୍କୁ ସଂଗଠିତ କରିବାରେ ଶିରିଡ଼ି ସାଇବାବା ନିଜର ସମଗ୍ର ଜୀବନ ପ୍ରଦାନ କରିଯାଇଛନ୍ତି। ସଂସାରର ମାୟା ଜାଲରେ ଧନ୍ଦି ହେଉଥିବା ଲୋକମାନଙ୍କୁ ପ୍ରାରମ୍ଭରେ କିଛି ପାର୍ଥିବ ଫଳ ପ୍ରଦାନ କରି ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପରେ ଜୀବନର ପ୍ରକୃତ ଲକ୍ଷ୍ୟ ପ୍ରତି ସେମାନଙ୍କୁ ନେଇଯିବା ନିମନ୍ତେ ସେ ମାର୍ଗ ଉନ୍ମୋଚନ କରିଦେଉଥିଲେ। ସେମାନଙ୍କ ଭିତରେ ବିବେକ ଏବଂ ବୈରାଗ୍ୟ ଭାବନା ଭରିଦେଇ ସେମାନଙ୍କଠାରେ ଆଧ୍ୟାତ୍ମିକ ଚେତନାର ଉଦ୍ରେକ କରାଉଥିଲେ। ନିଜର ପରାବୈରାଗ୍ୟ ଏବଂ ମହାତ୍ୟାଗ ଶକ୍ତି ଦ୍ୱାରା ଭକ୍ତମାନଙ୍କୁ ପ୍ରଭାବିତ କରି ସେମାନଙ୍କୁ ଏହି ଅଳିକ ସଂସାର ଏବଂ ପାର୍ଥିବ ମୋହକୁ ଉପଲବ୍ଧି କରିବା ନିମନ୍ତେ ଜ୍ଞାନ ପ୍ରଦାନ କରୁଥିଲେ। ତେଣୁ ସେ ଥିଲେ ଜଣେ ମହାନ ସଦ୍ଗୁରୁ।" ସ୍ୱାମୀଜୀ ପୁଣି କହିଛନ୍ତି, "ଧୀରେ ଧୀରେ ସେ ଭକ୍ତମାନଙ୍କୁ ସାଂସାରିକ ପଦାର୍ଥର ମୋହରୁ ମୁକ୍ତ କରି ପରମ ଶ୍ରେୟ ଅର୍ଥାତ୍ ଆତ୍ମ ସାକ୍ଷାତକାର ଲାଭ କରାଇବାରେ ସାହାଯ୍ୟ କରୁଥିଲେ। ପବିତ୍ର ଶିରିଡ଼ିରେ ନିଜର ପାର୍ଥିବ ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ବାବା ଏହି ସତ୍କାର୍ଯ୍ୟ କରି ଚାଲିଥିଲେ। ବାହାରକୁ ତ ସେ ଜଣେ ଗରିବ ବୃଦ୍ଧ ଫକୀର ପରି ଦିଶୁଥିଲେ। ଚିରାଫଟା ଫତେଇ ଏବଂ ଲୁଙ୍ଗିଟିଏ ପିନ୍ଧି ଭିକ୍ଷାରେ ଉଦର ପୋଷଣ କରି ସେ ଚଳୁଥିବାର ଜଣାପଡ଼ୁଥିଲେ। ବାସ୍ତବରେ ସେ କିନ୍ତୁ ଥିଲେ ଜଣେ ଜୀବନ୍ମୁକ୍ତ ମହାପୁରୁଷ ଏବଂ ସହଜ ଅବସ୍ଥାର ସନ୍ଥ। ଈଶ୍ୱର ଏବଂ ତାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ଏହି କାରଣ ଯୋଗୁଁ ଶିରିଡ଼ିର ସାଇନାଥ ନିଜର ଶରୀର ତ୍ୟାଗ କଲା ପରେ ମଧ୍ୟ ଏବେ ବି ନିଜର ଲୀଳା ପ୍ରଦର୍ଶନ କରି ଚାଲିଛନ୍ତି। ନିଜର ଶିରିଡ଼ି ଆସନରେ ଅଦୃଶ୍ୟରେ ଥାଇ ସେ ଲୋକହିତକର କାର୍ଯ୍ୟମାନ କରିଚାଲିଛନ୍ତି। କେବଳ ଈଶ୍ୱର ହିଁ ଏହା କରିପାରନ୍ତି। ତେଣୁ ବାବା ହେଉଛନ୍ତି ଈଶ୍ୱର। ଶିରିଡ଼ି ସାଇଙ୍କଠାରେ ସନାତନ ଧର୍ମର ସମସ୍ତ ଗୁଣର ପ୍ରତିଫଳନ ହୋଇଥିବା ଦେଖିବାକୁ ମିଳେ। ସ୍ୱାମୀଜୀ କହିଛନ୍ତି, ସଦାଚାରର ସେ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କର ନୈତିକ ଜୀବନରେ ସାମାନ୍ୟ କଳଙ୍କ କିମ୍ବା ନିନ୍ଦା ନାହିଁ। ପ୍ରଭୁ ରାମଚନ୍ଦ୍ରଙ୍କ ପରି ସେ ହେଉଛନ୍ତି ଜଣେ ଆଦର୍ଶ ପୁରୁଷ। ତାଙ୍କୁ ଦେଖିଲେ ମନେ ହୁଏ, ତାଙ୍କ ମଧ୍ୟରେ ଜଗତର ସବୁ ଜାତି, ବର୍ଣ୍ଣ ଏବଂ ଶକ୍ତିର ସଙ୍ଗମ ଘଟିଛି। ମଣିଷ ମଣିଷ ମଧ୍ୟରେ ଥିବା ସବୁ ଅଯଥା ପ୍ରତିବନ୍ଧକକୁ ଦୂର କରି ବିଶ୍ୱ ଭାତୃଭାବ ପ୍ରତିଷ୍ଠା ନିମନ୍ତେ ଚେତନା ସେ ଉପଲବ୍ଧି କରାଇଛନ୍ତି। ତାଙ୍କର ଧୈର୍ଯ୍ୟ, ସହନଶୀଳତା ଏବଂ ବିଶାଳତାର ତୁଳନା ନାହିଁ। ଜଡ଼ଠାରୁ ଜୀବ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଈଶ୍ୱରଙ୍କର ଅସ୍ତିତ୍ୱ ଥିବାର ଅନୁଭୂତି କିପରି ଲାଭ କରାଯାଇପାରିବ, ସେ ସମ୍ପର୍କରେ ଭକ୍ତମାନଙ୍କୁ ସେ ଶିଖାଇ ଯାଇଛନ୍ତି। ତାଙ୍କର ଦେବତ୍ୱକୁ ଖୁବ୍ କମ୍ ଲୋକ ଅନୁଭବ କରିଛନ୍ତି। ତାଙ୍କ ସମୟର ଜଣେ ସାଧୁ ଯଥାର୍ଥରେ ବାବାଙ୍କୁ ଦେଖି କହିଥିଲେ, "ଗୋବର ଗଦାରେ ହୀରାଟିଏ ପଡ଼ିଯାଇଛି।" ଭାରତୀୟ ଆଧ୍ୟାତ୍ମିକ ଆଦର୍ଶ ଏବଂ ସଂସ୍କୃତିର ଉଦ୍ୟାନରେ ଶିରିଡ଼ି ସାଇବାବା ଯଥାର୍ଥରେ ଏକ ଦିବ୍ୟ ପୁଷ୍ପ। ଜଣେ ଦୈବ ପୁରୁଷଙ୍କର ଅସଲ ମହିମାକୁ ଚିହ୍ନି ତାଙ୍କୁ ଉପଲବ୍ଧ କରି ତାହାର ବର୍ଣ୍ଣନା କରିବା ଏକ ସହଜ ବ୍ୟାପାର ନୁହେଁ। ତାଙ୍କର କାର୍ଯ୍ୟ ଏବଂ କଥାଗୁଡ଼ାକ ଅନେକ ସମୟରେ ଅଦ୍ଭୁତ ଜଣାପଡ଼େ। କେବଳ ତାଙ୍କର ଏକନିଷ୍ଠ ଭକ୍ତ ଏବଂ ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ସ୍ଥାପନ କରୁଥିବା ବ୍ୟକ୍ତି ଏପରି ମହାପୁରୁଷଙ୍କର ମହିମାକୁ କଳନା କରିପାରିବେ। ଭାଗ୍ୟରେ ଥିଲେ ଏପରି ବ୍ୟକ୍ତିଙ୍କର ଦର୍ଶନ ମିଳେ। ଏହି ବ୍ୟକ୍ତିମାନେ ଈଶ୍ୱରଙ୍କ ସହିତ ନିବିଡ଼ ଭାବେ ଜଡ଼ିତ। ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।